ମୁଁ ବି ଚିକିରି ପଡ଼ି ମୁଁ ତୁମକୁ ଧରିଛି ମାନେ ନିଶ୍ଚୟ ପଟି ବାନ୍ଧିବି ତମେ କିଏ ପୁରୀ ଜାଣୁନି ତମକୁ କଣ ଭୟ ଲାଗୁନି କି ତମେ କିଏ ତମେ କହିବ ତୁମେ କିଏ ଆଉ ଆମ ରାଜ୍ୟରେ ଆସିଲ କାହିଁକି ପାଖ ମାନେ ଏହି ଚନ୍ଦ୍ରପୁରର ପାଖ ପ୍ରଭୁ ତିଆରି ପାଖ ବୁଲାଉଛି ସିଂହ ପାଖ ତମେ କିଏ ତମ ବର୍ଷଟା ମୋତେ କହିଦିଅ ମୋ ନାଁ ହେଉଛି ବର୍ଷା ତମ ନାଁ ବର୍ଷା ଆଉ ମୋ ପିତା ହେଉଛନ୍ତି ପ୍ରତାପ ଆମ ରାଜ୍ୟ ହେଉଛି ବିଜୟଗଡ଼ ସେ ବିଜୟଗଡ଼ର ବର୍ଷା ହେଲେ ତୁମେ କିଏ ମୁଁ ହେଉଛି ସିଂହ ପାତ୍ର ଆରେ ପ୍ରେମଚାନ୍ତ ଆରେ ମୋତେ ବର୍ଷାକୁ ଦେଖିଲା ପରେ ଆରେ ଡର ଲାଗୁଛି ଆରେ ଶୁଣ ନିଜ ମାଟିର ମଧୁର ପାଲଟି ଯାଇ ଛପ୍ରିୟା ଯଦି ସେ ବର୍ଷାର ଛିଟାଟା ପଇଲେ ମୁଁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଯିବି ମୁଁ ତୁମକୁ ସୌଭାଗ୍ୟ ଆରେ ପ୍ରଥମ ଦେଖାରେ ତମେ ମନଟା କିଣି ନେଇଛ ପ୍ରଥମ ଦେଖାରେ ହୃଦୟ ଛବି ଟାଣିକି ଦେଇଛ ଯେ ଜମା ହେଲେ ମୋତେ ଆକୃଷ୍ଟ କରୁଛି ଆସ ଥରେ ହାତରେ ହାତ ମିଶିକି ଦେଖ ମୁଁ ତମକୁ କେଉଁଥିରୁ କେଉଁଥିରୁ ତମକୁ ଦେଖିଲା ପରଠୁ ଆମେ ବିବାହ ହେଇ ସୁଖର ସଂସାର କରିବା ଅଛନ୍ତି ସମସ୍ତେ ଅଛନ୍ତି ହେଲେ ମୋତେ ତୁମ ପରି ପ୍ରଭୁତି ତାହେଲେ ମୋତେ ଆଉ ଟଙ୍କା ଦେବାକୁ ଯିବି